ହଜମଲା ହଜମଲା କାଇ ଏବାଟେ ଖାଉଛି ମତେ ସେଇଟା କୋଉଟା ସେଇଟା କୋଉଟା ଲ ଲିଟିଲି ତ ମାକୁ ପଚାରୁଛୁ କିଏ କହିଲା ତତେ ଖାଇବା ମା ହଁ ମା ତ ମା କହିଛି ମା ପା କହିଲା ମୋ କୁନି ନାତୁଣୀକି ଦେବି ବୋଲି ନା ମୁଁ ଖାଇବି ତୁ ଖାଇବୁ ନା ମା ମାମା କଲେ ପା ନା ନା ମୁଁ ଖାଇବି ଏଁ? ମୁଁ ଖାଇବି ନା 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 ମୁଁ ଖାଇବି ଦବନି ତତେ ତ ମା ହଁ ଦବା କିଏ କହିଲା ଦବ ହେଇ ହେଇ ଏମିତି କ'ଣ ହଉଛି ଲୋ ଦବନି ଲୋ ହଁ ଦବନି ମା ଦବା ମାକୁ ପଚାରୁନ ମାକୁ ନା ଡାକିବି ନା ତମେ ଦବ ନା କୋଉଠି ଅଛି କହୁନା ସେଇଠି ସେଇଟା କ'ଣ ହଜମଲା ଆଁ? ହଜମଲା ଖାଇବ ହଜମଲା ନା ଦେବୁନି ତମକୁ ନା ନା ଦବା ନା ଦବୁନି ନା ଜମା ତ ଦବୁନି ନା ଦିଅ ଟିକେ ଜମା ଦେବୁନି ନା ଟିକେ କୋଉଠି ହେଇକି ହଜମଲା ଦିଅ ଟିକେ ଓହୋ ହଉ ଯିବା ହଜମଲା ନା ଆସିଲୁ କୋଉଠି ହେଲେ ହଉ ତୁ କହ ସେଇଠି କୋଉଠି ହେଇବା ଦେଖାଉଛୁ ମତେ କାଇ ହେଇବା କାଇ ହେଇ କାଇ ନା ହାଇ ଏଇ ମାକୁ ପଚାରିଛୁ ହେଇ ଲିଟିକି ଦିଏ ଗୋଟେ ହଜମଲା ଖାଇଦେ ବାବା କୁଲେଟେ କଣ ନେଲ ଏତେ ବଡଟେ ହଁ ହଁ ନେ ଦିଟା ନେଲା ଲିଟିଲି ନା ଏତେ ବଡଟେ କେତେ ବଡ଼ଟେ ଏତେ ବଡଟେ କେତେ ବଡ଼ଟେ ହୁଁ ବନ୍ଦ କରିଦେଲେ